ଯେତେବେଳେ ଆମେ ନିଦରୁ ଉଠୁ, ନିଦରୁ ଉଠିବାକୁ ଆମର ୱେକ୍ଅପ୍ କୁହାଯାଏ। ସେଣ୍ଟେନ୍ସ ଦେଖିବା, ମୁଁ ସାଧାରଣତଃ 5ଟା ସମୟରେ ଉଠେ ବା ସକାଳ 5ଟାରେ ମୁଁ ନିଦରୁ ଉଠେ। ସେଠି ଏମିତି କହିବା, ଆଇ ୟୁଜୁଆଲି ୱେକ୍ଅପ୍ ଆଟ୍ 5 o'clock। ଆଇ ୟୁଜୁଆଲି ୱେକ୍ଅପ୍ ଆଟ୍ 5 o'clock। ଯଦି ଆମକୁ ଏମିତି କହିବାର ଅଛି, ମୁଁ ସକାଳେ ଜଲ୍ଦି ଉଠିଯାଏ, ସେଠି ସେଣ୍ଟେନ୍ସ ଏମିତି ହେବ, ଆଇ ୱେକ୍ଅପ୍ ଅର୍ଲି ଇନ୍ ଦ ମର୍ଣ୍ଣିଂ। ଆଇ ୱେକ୍ଅପ୍ ଅର୍ଲି ଇନ୍ ଦ ମର୍ଣ୍ଣିଂ। ମୁଁ ଉଠିବା ପୂର୍ବରୁ ପ୍ରାୟ 10-15 minutes ବିଛଣାରେ ରୁହେ। ଆଇ ଷ୍ଟେ ଇନ୍ ବେଡ୍ ଆବାଉଟ 10-15 minutes ବିଫୋର୍ ଆଇ ଗେଟ୍ ଅଫ୍। ଆଇ ଷ୍ଟେ ଇନ୍ ବେଡ୍ ଆବାଉଟ 10-15 minutes ବିଫୋର୍ ଆଇ ଗେଟ୍ ଅଫ୍। ତାପରେ ମୁଁ ସକାଳ 5:15 ଉଠିଯାଏ, ମାନେ ବେଡ୍ରୁ ଉଠିଯାଏ। ବେଡ୍ରୁ ଉଠିବାକୁ ଆମେ ଗେଟ୍ ଅଫ୍ କହୁ। ସେଣ୍ଟେନ୍ସଟି ଏମିତି ହେବ, ଦେନ୍ ଆଇ ଗେଟ୍ ଅଫ୍ ଆଟ୍ 5:15 AM। ଦେନ୍ ଆଇ ଗେଟ୍ ଅଫ୍ ଆଟ୍ 5:15 AM। କିନ୍ତୁ ଛୁଟି ଦିନରେ ମୁଁ ବହୁତ ବିଳମ୍ବରେ ଉଠେ। ବଟ୍ ଇନ୍ ଦ ହଲିଡ଼େଜ୍ ଆଇ ଗେଟ୍ ଅଫ୍ ପ୍ରିଟି ଲେଟ୍ ଇନ୍ ଦ ମର୍ଣ୍ଣିଂ। ବଟ୍ ଇନ୍ ହଲିଡ଼େଜ୍ ଆଇ ଗେଟ୍ ଅଫ୍ ପ୍ରିଟି ଲେଟ୍ ଇନ୍ ଦ ମର୍ଣ୍ଣିଂ। ପ୍ରିଟି ଲେଟ୍ର ଅର୍ଥ ହେଉଛି ଅଧିକ ବିଳମ୍ବ। ସକାଳେ ପ୍ରଥମେ ମୁଁ ମୋର ବିଛଣା ସଜାଡ଼େ। ଉଠିବା ପରେ ମୁଁ ବିଛଣା ସଜାଡ଼େ। ଦ ଭେରି ଫାଷ୍ଟ ଥିଙ୍ଗ ଆଇ ଡୁ ଇନ୍ ଦ ମର୍ଣ୍ଣିଂ ଇଜ୍ ମେକ୍ ମାଇ ବେଡ୍। ଦ ଭେରି ଫାଷ୍ଟ ଥିଙ୍ଗ ଆଇ ଡୁ ଇନ୍ ଦ ମର୍ଣ୍ଣିଂ ଇଜ୍ ମେକ୍ ମାଇ ବେଡ୍। ତାପରେ ମୁଁ ଦାନ୍ତ ଘଷେ ଏବଂ ମୁହଁ ଧୋଇଦିଏ। ଦେନ୍ ଆଇ ବ୍ରଶ୍ ମାଇ ଟିଥ୍ ଆଣ୍ଡ ୱାଶ୍ ମାଇ ଫେସ୍। ଦେନ୍ ଆଇ ବ୍ରଶ୍ ମାଇ ଟିଥ୍ ଆଣ୍ଡ ୱାଶ୍ ମାଇ ଫେସ୍। ଯଦି ଆମେ ଏମିତି କହିବା, ମୁଁ ବାଥରୁମ୍ ଯାଏ, ମୁହଁ ଧୁଏ ଏବଂ ଦାନ୍ତ ଘଷେ। ସେଣ୍ଟେନ୍ସଟି ଏମିତି ହେବ, ଆଇ ଗୋ ଟୁ ଦ ବାଥରୁମ୍, ୱାଶ୍ ମାଇ ଫେସ୍ ଆଣ୍ଡ ବ୍ରଶ୍ ମାଇ ଟିଥ୍। ଆଇ ଗୋ ଟୁ ଦ ବାଥରୁମ୍, ୱାଶ୍ ମାଇ ଫେସ୍ ଆଣ୍ଡ ବ୍ରଶ୍ ମାଇ ଟିଥ୍। ତାପରେ ମୁଁ ନିଜକୁ ସତେଜ କରିନିଏ, ମାନେ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଦେନ୍ ଆଇ ଫ୍ରେଶ୍ ମାଇ ସେଲ୍ଫ। ଦେନ୍ ଆଇ ଫ୍ରେଶ୍ ମାଇ ସେଲ୍ଫ। ମୁଁ ମୋ ସକାଳ କଫି ବା ଚା ଖାଏ। ଆଇ ହାଭ୍ ମାଇ ମର୍ଣ୍ଣିଂ କଫି ଅର୍ ଟି। ଆଇ ହାଭ୍ ମାଇ ମର୍ଣ୍ଣିଂ କଫି ଅର୍ ଟି। ସୋ ଏଠି ହାଭ୍ର ଅର୍ଥ ପିଇବା। ଏଠି ଡ୍ରିଙ୍କ ଜାଗାରେ ଆମେ ହାଭ୍କୁ ବି ୟୁଜ୍ କରି କହିପାରିବା। ଏହାପରେ ମୁଁ ଚାଲିବାକୁ ବାହାରକୁ ଯାଏ। ଆଫ୍ଟର ଦ୍ୟାଟ୍ ଆଇ ଗୋ ଆଉଟ୍ ଫର୍ ଅ ୱକ୍। ଆଫ୍ଟର ଦ୍ୟାଟ୍ ଆଇ ଗୋ ଆଉଟ୍ ଫର୍ ଅ ୱକ୍। କିମ୍ବା ଯଦି ଆମେ ଏମିତି କହିବା, ବେଳେବେଳେ ମୁଁ ସକାଳେ ଚାଲିବାକୁ ଯାଏ। ସେଣ୍ଟେନ୍ସଟି ଏମିତି ହେବ, ସମଟାଇମ୍ସ ଆଇ ଗୋ ଫର୍ ଅ ୱକ୍। ସମଟାଇମ୍ସ ଆଇ ଗୋ ଫର୍ ଅ ୱକ୍। ମୁଁ ଅଧଘଣ୍ଟା ପରେ ଫେରିଆସେ। ଆଇ କମ୍ ବ୍ୟାକ୍ ଆଫ୍ଟର ହାଫ୍ ଆନ୍ ଆୱାର। ଆଇ କମ୍ ବ୍ୟାକ୍ ଆଫ୍ଟର ହାଫ୍ ଆନ୍ ଆୱାର। ମୁଁ ପ୍ରତିଦିନ ସକାଳେ ପ୍ରାୟ ଅଧଘଣ୍ଟା ବ୍ୟାୟାମ କରେ। ଆଇ ୱାର୍କ ଆଉଟ୍ ଫର୍ ଅଲମୋଷ୍ଟ ହାଫ୍ ଆନ୍ ଆୱାର ଏଭ୍ରି ମର୍ଣ୍ଣିଂ। ଆଇ ୱାର୍କ ଆଉଟ୍ ଫର୍ ଅଲମୋଷ୍ଟ ହାଫ୍ ଆନ୍ ଆୱାର ଏଭ୍ରି ମର୍ଣ୍ଣିଂ। ତାପରେ ମୁଁ ଗାଧାଏ। ଦେନ୍ ଆଇ ଟେକ୍ ଏ ଶାୱାର। ଦେନ୍ ଆଇ ଟେକ୍ ଅ ଶାୱାର। ଏଠି ଟେକ୍ ଅ ଶାୱାର କହିପାରିବା, କିମ୍ବା ଟେକ୍ ବାଥ୍ ବି କହିପାରିବା। ଗାଧୋଇବା ପରେ ମୁଁ ସକାଳର ପ୍ରାର୍ଥନା କରେ। ଆଫ୍ଟର ଟେକିଂ ବାଥ୍ ଆଇ ସେ ମର୍ଣ୍ଣିଂ ପ୍ରେୟର। ଆଫ୍ଟର ଟେକିଂ ବାଥ୍ ଆଇ ସେ ମର୍ଣ୍ଣିଂ ପ୍ରେୟର। କିମ୍ବା ଯଦି ଆମେ ଏମିତି କହିବା, ମୁଁ ଭଗବାନଙ୍କୁ ପୂଜା କରେ। ସେଣ୍ଟେନ୍ସଟି ଏମିତି ହେବ, ଆଇ ୱର୍ସିପ୍ ଗଡ୍। ଆଇ ୱର୍ସିପ୍ ଗଡ୍। କିମ୍ବା ଯଦି ଆମେ ଖାଲି କହିବା, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ଏମିତି କହିବା, ଆଇ ପ୍ରେ ଟୁ ଗଡ୍। ଆଇ ପ୍ରେ ଟୁ ଗଡ୍। ନେକ୍ସଟ, ତାପରେ ମୁଁ ମୋର କେଶକୁ ଶୁଖାଏ ଏବଂ ମୁଣ୍ଡ କୁଣ୍ଡାଏ। ଦେନ୍ ଆଇ ଡ୍ରାଏ ଆଣ୍ଡ କମ୍ବ ମାଇ ହେୟାର।
देन आई ड्राए एंड कम्ब माइ हेयर एटी मुंड कुंडेबा को कम्ब कहा जाए कम्ब हेयर किंबा जदि आम एमती कहबा मु मुंड कुंडाए तापा किसीटा सेंटेंस होची गोटे सेंटेंस आम कहीपरिया आई ब्रश आउट माइ हेयर आई ब्रश आउट माइ हेयर किंबा आम एमती भी कहीपर आई ब्रश माइ हेयर आई ब्रश माइ हेयर नचे आम एमती भी कहीपर आई कम्ब माइ हेयर आई कम्ब माइ हेयर मु मोर पोशाक बाहर करी पिंधि थाए आई पिक आउट माइ क्लोथ्स एंड गेट ड्रेस्ड आई पिक आउट माइ क्लोथ्स एंड गेट ड्रेस्ड किंबा जदि आम खाली कहिबा मु मोर पोशाक पिंधि थाए सेंटेंस टेम देव आई गेट ड्रेस्ड आई गेट ड्रेस्ड जीवा पूर्वरु मु किछि मेकअप करिनिए माने बाहर को जीवा पूर्वरु मु किछि मेकअप करिनिए बिफोर लिविंग आई पुट ऑन सम मेकअप बिफोर लिविंग आई पुट ऑन सम मेकअप एहा परे मु प्राय 8टा समय रे मोर जलखिया खाइनिए आफ्टर दैट आई हैव माय ब्रेकफास्ट एट अराउंड 8 o'clock आफ्टर दैट आई हैव माय ब्रेकफास्ट एट अराउंड 8 o'clock मु प्राय 8:30 रु घर छाड़ी थाए बा घरु बाहरी जाए आई लिव होम अराउंड 8:30 आई लिव होम अराउंड 8:30 मु काम को जाए आई गो टू वर्क आई गो टू वर्क मु गोटे बस किंबा ट्रेन रे काम को जाए आई टेक अ बस और द ट्रेन टू वर्क आई टेक अ बस और द ट्रेन टू वर्क किंबा जदि मु बस रे जाऊ थाए एमती कहिबी मु बस रे काम को जाए आई गो टू वर्क बाय बस आई गो टू वर्क बाय बस किंबा जदि मु निजे ड्राइविंग करि जाए तले एमती कहिबी मु प्रतिदिन काम को गाड़ी चलाई जाए सेंटेंस टेम देव आई ड्राइव टू वर्क एवरी डे आई ड्राइव टू वर्क एवरी डे मु मो ऑफिस रे प्राय 9:30 रे पहुंचे आई रीच माई ऑफिस अराउंड 9:30 आई रीच माई ऑफिस अराउंड 9:30 और वी कैन से आई अराइव वर्क एट अराउंड 9:30 आई अराइव वर्क एट अराउंड 9:30 किंबा जदि आम एमती कहिबा मु 9:30 सुधा पहुंचे सेंटेंस टी एमती करिबा आई रीच बाय 9:30 आई रीच बाय 9:30 मु 10:00 रे काम आरंभ करे I start work at 10 a.m. I start work at 10 a.m. किंबा जदि मु स्टूडेंट मु एमती कहिबी मो क्लास साधारणतः 10:00 रे आरंभ हुए माई क्लास यूजुअली स्टार्ट्स एट 10 a.m. माई क्लास यूजुअली स्टार्ट्स एट 10 a.m. दिन प्राय गोटे रु गोटे 30 रे मु मध्याह्न भोजन करे At around 1 or 1:30 p.m. I have my lunch. At around 1 or 1:30 p.m. I have my lunch. এটি হাবর অর্থ হচ্ছে খাইবা মধ্যাহ্ন ছুটি সময়ে মু মোর মধ্যাহ্ন ভোজন করে ডিউরিং রিসেস আই টেক মাই লঞ্চ ডিউরিং রিসেস আই টেক মাই লঞ্চ মধ্যাহ্ন ভোজন পরে মু কামকু ফেরি আসে বা মোর কাম আরম্ভ করে দিয়ে আফটার হ্যাভিং লঞ্চ I get back to work. After having lunch, I get back to work. Mu mor kama 4ta sudha shesha kari diye ebong 4:30 sudha office ru bahari jae. I wrap up my work by 4 pm and leave by 4:30. I wrap up my work by 4 pm and leave by 4:30. Wrap up ra artha huji je kama shesha kariba. Konosi karjya shesha kariba. मु 6:30 रे काम छाड़ी थाए आई लिव वर्क एट 6:30 आई लिव वर्क एट 6:30 मु प्राय 5:00 रे घर को फेरी आसे आई कम बैक होम अराउंड 5 p.m. आई कम बैक होम अराउंड 5 p.m. किंबा हम एमती कहि परबा आई रिटर्न होम एट अबाउट 5 p.m. आई रिटर्न होम एट अबाउट 5 p.m. किंबा जदि आम एमती कहिबा
ମୁଁ ସନ୍ଧ୍ୟା 5ଟା ସୁଦ୍ଧା ଘରେ ପହଞ୍ଚେ। ସେଣ୍ଟେନ୍ସଟି ଏମିତି ହେବ, ଆଇ ରିଚ୍ ହୋମ୍ ବାଏ 5 PM। ଆଇ ରିଚ୍ ହୋମ୍ ବାଏ 5 PM। ମୁଁ ସନ୍ଧ୍ୟା ପ୍ରାୟ 5ଟାରେ ଘରେ ପହଞ୍ଚେ। ଆଇ ଗେଟ୍ ଆଟ୍ ହୋମ୍ ଆରାଉଣ୍ଡ 5 PM। ଆଇ ଗେଟ୍ ଆଟ୍ ହୋମ୍ ଆରାଉଣ୍ଡ 5 PM। ତାପରେ ମୁଁ କିଛି ସ୍ନାକ୍ସ ଖାଇନିଏ। ଦେନ୍ ଆଇ ହାଭ୍ ସମ୍ ସ୍ନାକ୍ସ। ଦେନ୍ ଆଇ ହାଭ୍ ସମ୍ ସ୍ନାକ୍ସ। ମୁଁ କିଛି ସମୟ ପାଇଁ ଟିକେ ଆରାମ କରେ। ଆଇ ଲେଜ୍ ଆରାଉଣ୍ଡ ଫର୍ ସମ୍ ଟାଇମ୍। ଆଇ ଲେଜ୍ ଆରାଉଣ୍ଡ ଫର୍ ସମ୍ ଟାଇମ୍। ତାପରେ ମୁଁ କିଛି ମିନିଟ୍ ପାଇଁ ଶୋଇଥାଏ ଏବଂ ମୋ ଫୋନ୍ରେ ସୋସିଆଲ୍ ମିଡ଼ିଆକୁ ସ୍କ୍ରୋଲ୍ କରେ ବା ସୋସିଆଲ୍ ମିଡ଼ିଆକୁ ଦେଖିଥାଏ। ଦେନ୍ ଆଇ ଲେ ଡାଉନ୍ ଫର୍ ଅ ଫ୍ୟୁ ମିନିଟ୍ସ ଆଣ୍ଡ ସ୍କ୍ରୋଲ୍ ଡାଉନ୍ ସୋସିଆଲ୍ ମିଡ଼ିଆ ଅନ୍ ମାଇ ଫୋନ୍। ଦେନ୍ ଆଇ ଲେ ଡାଉନ୍ ଫର୍ ଅ ଫ୍ୟୁ ମିନିଟ୍ସ ଆଣ୍ଡ ସ୍କ୍ରୋଲ୍ ଡାଉନ୍ ସୋସିଆଲ୍ ମିଡ଼ିଆ ଅନ୍ ମାଇ ଫୋନ୍। ପରେ ମୁଁ ସନ୍ଧ୍ୟାରେ କିଛି ଘଣ୍ଟା ପଢ଼େ। ନେକ୍ସଟ ଆଇ ଷ୍ଟଡି ଫର୍ ଅ ଫ୍ୟୁ ଆୱାର୍ସ ଇନ୍ ଦ ଇଭିନିଂ। ନେକ୍ସଟ ଆଇ ଷ୍ଟଡି ଫର୍ ଅ ଫ୍ୟୁ ଆୱାର୍ସ ଇନ୍ ଦ ଇଭିନିଂ। ତାପରେ ମୁଁ ଟିଭି ଦେଖେ। ଦେନ୍ ଆଇ ୱାଚ୍ ଟିଭି। ଦେନ୍ ଆଇ ୱାଚ୍ ଟିଭି। ମୁଁ ପ୍ରାୟତଃ ଟିଭିରେ ଖବର ଦେଖେ ବା ନ୍ୟୁଜ୍ ଦେଖେ। ଆଇ ମୋଷ୍ଟଲି ୱାଚ୍ ନ୍ୟୁଜ୍ ଅନ୍ ଟିଭି। ଆଇ ମୋଷ୍ଟଲି ୱାଚ୍ ନ୍ୟୁଜ୍ ଅନ୍ ଟିଭି। ରାତି ପ୍ରାୟ 9ଟାରେ ମୁଁ ରାତ୍ରି ଭୋଜନ କରେ ବା ଡିନର୍ କରେ। ଆଟ୍ ଆରାଉଣ୍ଡ 9 o'clock ଆଇ ହାଭ୍ ମାଇ ଡିନର୍। ଆଟ୍ ଆରାଉଣ୍ଡ 9 o'clock ଆଇ ହାଭ୍ ମାଇ ଡିନର୍। ମୁଁ ରାତି ପ୍ରାୟ 10ଟାରେ ଶୋଇବାକୁ ଯାଏ। ଆଇ ଗୋ ଟୁ ବେଡ୍ ଆଟ୍ ଆରାଉଣ୍ଡ 10 o'clock। ଆଇ ଗୋ ଟୁ ବେଡ୍ ଆଟ୍ ଆରାଉଣ୍ଡ 10 o'clock। କିମ୍ବା ଯଦି ଆମେ ଏମିତି କହିବା, 10ଟା ସୁଦ୍ଧା ମୁଁ ଶୋଇବା ପାଇଁ ପ୍ରସ୍ତୁତ ହୋଇଯାଏ। ବାଇ 10 o'clock ଆଇ ଗେଟ୍ ରେଡ଼ି ଫର୍ ବେଡ୍। ବାଇ 10 o'clock ଆଇ ଗେଟ୍ ରେଡ଼ି ଫର୍ ବେଡ୍। ବିଛଣାରେ ମୁଁ କିଛି ୟୁଟ୍ୟୁବ୍ ଭିଡ଼ିଓ ଦେଖେ ଏବଂ କିଛି ମୋର ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଦେଖିନିଏ। ଇନ୍ ବେଡ୍ ଆଇ ୱାଚ୍ ସମ୍ ୟୁଟ୍ୟୁବ୍ ଭିଡ଼ିଓଜ୍ ଆଣ୍ଡ ଚେକ୍ ମାଇ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଫର୍ ସମ୍ ଟାଇମ୍। ଇନ୍ ବେଡ୍ ଆଇ ୱାଚ୍ ସମ୍ ୟୁଟ୍ୟୁବ୍ ଭିଡ଼ିଓଜ୍ ଆଣ୍ଡ ଚେକ୍ ମାଇ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଫର୍ ସମ୍ ଟାଇମ୍। ତାପରେ ଶେଷରେ ପ୍ରାୟ 12ଟା ବେଳେ ମୁଁ ଲାଇଟ୍ ବନ୍ଦ କରି ଶୋଇଯାଏ। ଦେନ୍ ଫାଇନାଲି ଆଟ୍ ଆରାଉଣ୍ଡ 12 AM ଆଇ ଟର୍ନ ଅଫ୍ ଦ ଲାଇଟ୍ସ ଆଣ୍ଡ ଗେଟ୍ ଟୁ ସ୍ଲିପ୍। ଦେନ୍ ଫାଇନାଲି ଆଟ୍ ଆରାଉଣ୍ଡ 12 AM ଆଇ ଟର୍ନ ଅଫ୍ ଦ ଲାଇଟ୍ସ ଆଣ୍ଡ ଗେଟ୍ ଟୁ ସ୍ଲିପ୍। ସୋ ଏ ଥିଲା ଆମର କିଛି ଡେଲି ଆକ୍ଟିଭିଟିଜ୍ ସେୟାର କରିବାର କିଛି ସେଣ୍ଟେନ୍ସେସ୍। ଆଇ ହୋପ୍ ଏଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ। ଟେକ୍ କେୟାର୍। ବାଏ।